ଅମର ଝୁମର ପଞ୍ଚମ ଅଧ୍ୟାୟ ଅଚ୍ୟୁତ ଉବାଚ। ଅଚ୍ୟୁତ ପଦ୍ମ ପାଦେ ପଡ଼ି କହଇ କର ପତ୍ର ଯୋଡ଼ି, ଜ୍ଞାନ ବୋଲିଣ ଯାକୁ କହି କେଉଁଠାବରୁ ଜାତ ହୋଇ, ଜ୍ଞାନର ଘର କେଉଁଠାରେ ସେ କଥା କହ ଭାବଗ୍ରାହୀ। ଶୁଣିଲେ ନିସ୍ତରିବି ମୁହିଁ ସେ ସ୍ଥାନ ଦେବ କବତାଇ। ଶୁଣି ବୋଲନ୍ତି ନିରାକାର, ଶୁଣ ଅଚ୍ୟୁତ ମହାବୀର। ଜ୍ଞାନର ଘର କହିଦେବା ତୋ ମନୁ ସଂଶୟ ଫେଡ଼ିବା। ମୋ ପାଦ ପଦ୍ମ ଛୁଇଁଥିବୁ ମୂର୍ଖଙ୍କ ଆଗେ ନ କହିବୁ। ଯେବେ କହିବୁ ମୂର୍ଖ ପାଶ ସକଳ ଧର୍ମ ଜୀବ ନାଶ। ଜ୍ଞାନର ଘର ଯେ ଓଙ୍କାର ଅଣ ଅକ୍ଷରୁ ସେ ବାହାର। ଅଣ ଅକ୍ଷର ଯେ ଅଟଇ ମନଟି ନୁହଇ ଯେ ସେହି। ବୁଦ୍ଧିଟି ଅଟଇ ଯେ ମୂଳ ସେ ବୁଦ୍ଧି ଅଟଇ ସକଳ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ବୁଦ୍ଧିଟି ଅଟଇ ଯେ ଜ୍ଞାନ ଥୁ ଅଧିକ ନାହିଁ ଜ୍ଞାନ। ବୁଦ୍ଧିର ଘର ଯେ ନୟନ ବୁଦ୍ଧି ନଥିଲେ ନାହିଁ ଜ୍ଞାନ। ବୁଦ୍ଧି ନଥିଲେ ହୋ ଅଚ୍ୟୁତ ସେହିଟି ମୂର୍ଖ ପଣ୍ଡିତ। ଜ୍ଞାନର ବାଟ ନିରଞ୍ଜନ ଯାହାକୁ କର ଆଲିଙ୍ଗନ। ସେହି ଜ୍ଞାନଟି ସେହି କରେ ଅନ୍ୟ ବିଚାର ସେ ନ କରେ। ଅମୃତ ଝୁମର ଚରିତ ଜାଣଇ ସବୁ ଜ୍ଞାନ ତତ୍ତ୍ୱ। ଜ୍ଞାନର ଘର ବ୍ରହ୍ମ କହି ବ୍ରହ୍ମରନ୍ଧ୍ରରେ ସେ ଅଟଇ। ବ୍ରହ୍ମରନ୍ଧ୍ରରୁ ବାର ତୁହି ନାସିକା ରନ୍ଧ୍ର ସେ ଅଟଇ। ନାସିକା ରନ୍ଧ୍ର ତାଳୁକାରେ ଅଛଇ ଖପୁରି ତଳରେ। ବ୍ରହ୍ମରନ୍ଧ୍ରଟି ତାକୁ କହି ବ୍ରହ୍ମ ଆଘ୍ରାଣ ଅଟେ ସେହି। ସେହିଟି ଅଟେ ଗୋଲାହାଟ ତହିଁରେ 16 ଗୋଟି ମଠ। ମଠର ମଧ୍ୟେ ବୃନ୍ଦାବନ ଦ୍ୱାରକା ଗୋପ ଗୋବର୍ଦ୍ଧନ। ଦ୍ୱାରକା ଜୀବ ସେ ଅଟଇ ପରମ ଗୋପ ବୋଲି କହି। ଜୀବ ପରମ ଘରେ ସେହି ତହିଁର ଲୀଳା ପୂର୍ଣ୍ଣ ହୋଇ। ନିତ୍ୟ ରାହାସ ସେହିଠାରେ ରାଧାକୃଷ୍ଣ ଯେ ପଞ୍ଜରୀରେ। ସୁବର୍ଣ୍ଣ ପଞ୍ଜରୀରେ ସେହି କୁମନ ତହିଁ ଶୁଆ ହୋଇ। ମନ ଯେ ତହିଁ ସାରି ହେଲା ଆଦିଶକ୍ତି ଯେ ବୋଲାଇଲା। ସୁମନ ଅନାଦି ଯେ ହୋଇ ଠୁଳ ଶୂନ୍ୟ ଠୁଳରେ ଛନ୍ତି ରହି। 32 ବେଢ଼ା ଯେ ତହିଁରେ ଅଛନ୍ତି ଗୁପତ ଟୁଙ୍ଗିରେ। ଶୂନ୍ୟ ମନ୍ଦିର ଅଟେ ସେହି ରାତ୍ର ଦିବସ ତହିଁ ନାହିଁ। ସମୁନ ନାରଦ ହୋଇଛି ଶୂନ୍ୟରେ ବୀଣା ବଜାଉଛି। ବିନା ସୂତ୍ରରେ ବାଜେ ବୀଣା ସପ୍ତ ସ୍ୱରରେ ବାଜେ କିନା। ଶବଦ ଶୂନ୍ୟରେ ହେଉଛି ତ୍ରିବେଣୀ ଧାର ଆସୁଅଛି। ମେଘର ପ୍ରାୟ ଗରଜନ ରାତ୍ର ଦିବସ କରେ ସ୍ୱନ। ବାରହେ ସେ ନାଦ ମୁଣ୍ଡରେ କେମନ୍ତେ ଶବ୍ଦ ତହିଁ କରେ। ବାର ଅଚ୍ୟୁତ ମନ ଦେଇ ଭାବରେ ନିରାକାର କହି। ଇତି ଶ୍ରୀ ଝୁମର ଚରିତେ ନିରାକାର ସମ୍ବାଦେ ନାମ ପଞ୍ଚମ ଅଧ୍ୟାୟ।